ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବି, ଯଦିଚ ଆପଣ ସେହି ଗଛର ଚେରଟି ଆଣନ୍ତି ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ସେହି ଗଛର ନାମ ହେଲା ବରକୋଲି ଗଛ। ଏହି ଗଛ ପ୍ରାୟ ଜାଗାରେ ଦେଖିବାକୁ ମିଳେ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ କ'ଣ କରିବେ ନା, ବରକୋଲି ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। କିନ୍ତୁ ତାରି ପୂର୍ବଦିନ ଆପଣ ସେହି ଗଛଟିକୁ ଯାଇକି ନିମନ୍ତ୍ରଣ କରିବାକୁ ହେବ। ତାହା କେବଳ ସନ୍ଧ୍ୟା ସମୟରେ ଆପଣ ନିମନ୍ତ୍ରଣ କରିବେ। ଧୂପ, ଦୀପ, ଅରୁଆ ଚାଉଳ, 7ଟି ଗୁଆ, ସୂତା, ତା ସହିତ ଅନେକ ପ୍ରକାରର ପୂଜା ସାମଗ୍ରୀ ଆପଣ ନେଇକି ସେହି ଗଛ ପାଖକୁ ଚାଲିଯିବେ ଏବଂ 7 ଥର ସୂତାଟିକୁ ଗୋଳାଇ ଦେବେ। ଅରୁଆ ଚାଉଳ ଏବଂ କଞ୍ଚା କ୍ଷୀର ସେହି ଚେର ତଳେ ଢାଳି ଦେବେ। ବନ୍ଧୁଗଣ, ଏସବୁ କାର୍ଯ୍ୟ ଆପଣ କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ତାର ପୂର୍ବଦିନ କରିବେ। ତାପରେ ଆପଣ ସେହି ଚେରଟିକୁ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆଣିପାରନ୍ତି ତେବେ ବହୁତ ଭଲ ହୁଅନ୍ତା। ତାପରେ ଦେଖିବେ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ କେବେ ହେଲେ ଧନର ଅଭାବ ହେବ ନାହିଁ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯେଉଁ ଚେରଟି ଆଣିଥିବେ ତାହାକୁ ଗୋଟିଏ ତାବିଜରେ ଭର୍ତ୍ତି କରିଦେବେ ଏବଂ ନିଜେ ଧାରଣ କରିବେ।